ଆଜି ବର୍ଷର ଶେଷ ସୂର୍ଯ୍ୟପରାଗ। ଜାଣନ୍ତୁ ସୂର୍ଯ୍ୟପରାଗ ଲାଗିବାର ସମୟ ଓ କେଉଁ ରାଶି ଉପରେ ଏହା ଅଧିକ ପ୍ରଭାବ ପକାଇବ। ବର୍ଷର ଶେଷ ସୂର୍ଯ୍ୟପରାଗ ସେପ୍ଟେମ୍ବର 21 ତଥା ଆଜି ରାତିରେ ହିଁ ହେବ। ଏହି ସୂର୍ଯ୍ୟପରାଗ ରାତି 11ଟାରେ ଆରମ୍ଭ ହୋଇ ସେପ୍ଟେମ୍ବର 22ରେ ଭୋର 3:23ରେ ଶେଷ ହେବ। ସେପ୍ଟେମ୍ବର ଆରମ୍ଭରେ ହୋଇଥିବା ରକ୍ତ ଚନ୍ଦ୍ରଗ୍ରହଣ ପରେ ଆଜି ସେପ୍ଟେମ୍ବର 21 ତାରିଖରେ ଆଉ ଏକ ସ୍ୱର୍ଗୀୟ ଘଟଣା ଘଟିବାକୁ ଯାଉଛି। ଆଜି ରାତିରେ ବର୍ଷର ଦ୍ୱିତୀୟ ଏବଂ ଶେଷ ସୂର୍ଯ୍ୟପରାଗ ହେବ। ଏହି ପରାଗ କନ୍ୟା ରାଶିରେ ଘଟିବ। ଏହା ବ୍ୟତୀତ ଏହି ପରାଗ ସର୍ବପିତୃ ଅମାବାସ୍ୟା ସହିତ ମେଳ ଖାଏ। ଧାର୍ମିକ ଦୃଷ୍ଟିକୋଣରୁ ସୂର୍ଯ୍ୟପରାଗକୁ ବହୁତ ଅଶୁଭ ବୋଲି ବିବେଚନା କରାଯାଏ, କାରଣ ଏହି ସମୟରେ ଶୁଭ କାର୍ଯ୍ୟ ନିଷେଧ ରହିଥାଏ। ତଥାପି ଏହି ସୂର୍ଯ୍ୟପରାଗ ଭାରତରେ ଦୃଶ୍ୟମାନ ହେବ ନାହିଁ, ଯାହାର ଅର୍ଥ ଏହାର ସୂତକ ସମୟ ମଧ୍ୟ ବୈଧ ହେବ ନାହିଁ। ତେଣୁ ଆସନ୍ତୁ ଜାଣିବା ଏହି ସୂର୍ଯ୍ୟପରାଗ ଲୋକଙ୍କ ପାଇଁ କୌଣସି ଅଶୁଭ ସଂକେତ ଆଣିଥାଏ କି ନାହିଁ। ଭାରତୀୟ ମାନକ ସମୟ ଅନୁଯାୟୀ ବର୍ଷର ଶେଷ ସୂର୍ଯ୍ୟପରାଗ ଆଜି ରାତି 11ଟାରେ ଆରମ୍ଭ ହେବ ଏବଂ ଆସନ୍ତାକାଲି ସେପ୍ଟେମ୍ବର 22 ତାରିଖ ସକାଳ 3:23ରେ ଶେଷ ହେବ। ଏହି ପରାଗର ସର୍ବାଧିକ ସମୟ ସେପ୍ଟେମ୍ବର 23 ତାରିଖ ରାତି 1:11ରେ ଅନୁଷ୍ଠିତ ହେବ। ତେବେ ଚାଲନ୍ତୁ ଜାଣିବା ଏହି ସୂର୍ଯ୍ୟପରାଗ କେଉଁଠାରେ ଦୃଶ୍ୟମାନ ହେବ। ବର୍ଷର ଦ୍ୱିତୀୟ ଏବଂ ଶେଷ ସୂର୍ଯ୍ୟପରାଗ ଆଜି ଭାରତରେ ଦୃଶ୍ୟମାନ ହେବ ନାହିଁ, ବରଂ ନ୍ୟୁଜିଲ୍ୟାଣ୍ଡ ଏବଂ ଅଷ୍ଟ୍ରେଲିଆର କିଛି ଅଂଶରେ ଏହି ପରାଗ ସମ୍ପୂର୍ଣ୍ଣ ଦୃଶ୍ୟମାନ ହେବ। ଏହା ଇଣ୍ଡୋନେସିଆ ଏବଂ ଦକ୍ଷିଣ ପ୍ରଶାନ୍ତ ମହାସାଗରର କିଛି ଅଂଶରେ ମଧ୍ୟ ଦୃଶ୍ୟମାନ ହେବ। 2025 ମସିହାରେ ହୋଇଥିବା ଶେଷ ସୂର୍ଯ୍ୟପରାଗର ସୂତକ ସମୟ ଭାରତରେ ଦେଖାଯିବ ନାହିଁ। ପ୍ରଥମତଃ ଏହି ପରାଗ ଭାରତରେ ରାତିରେ ଘଟୁଛି, ଯାହା ଏହାକୁ ଅଦୃଶ୍ୟ କରିଦିଏ। ଦ୍ୱିତୀୟତଃ ସୂତକ ସମୟ ବୈଧ ନୁହେଁ, ତେଣୁ ଆଜି କୌଣସି ଧାର୍ମିକ ରୀତିନୀତି ନିଷେଧ କରାଯିବ ନାହିଁ। ପ୍ରକୃତରେ ଆଜି ସର୍ବପିତୃ ଅମାବାସ୍ୟା, ତେଣୁ କୁଟୁପ ମୁହୂର୍ତ୍ତ ଏବଂ ରୋହିଣୀ ମୁହୂର୍ତ୍ତ ସମୟରେ ପୂର୍ବପୁରୁଷଙ୍କୁ ସହଜରେ ପିଣ୍ଡଦାନ କରାଯାଇପାରିବ। 2025 ମସିହାର ସୂର୍ଯ୍ୟପରାଗରେ ଗ୍ରହଗୁଡ଼ିକର ସ୍ଥିତି କେଉଁଭଳି ରହିବ ଚାଲନ୍ତୁ ଜାଣିବା। ଜ୍ୟୋତିଷମାନଙ୍କ ଅନୁସାରେ ଏହି ବର୍ଷ ସୂର୍ଯ୍ୟପରାଗ କନ୍ୟା ରାଶିରେ ହେଉଛି। ଏହି ସମୟରେ ସିଂହ ରାଶିରେ ଶୁକ୍ର ଏବଂ କେତୁଙ୍କ ସଂଯୋଗକୁ ସର୍ବଦା ବହୁତ ଖରାପ ବୋଲି ବିବେଚନା କରାଯାଏ। ଏହି ପରିସ୍ଥିତିରେ ସୁଖର କାରକ ଶୁକ୍ର କେତୁ ସହିତ ଏହାକୁ ବିଚଳିତ କରୁଛନ୍ତି। ଏହା ବ୍ୟତୀତ ସୂର୍ଯ୍ୟ, ଚନ୍ଦ୍ର ଏବଂ ବୁଧ କନ୍ୟା ରାଶିରେ ଏକାଠି ରହିବେ, ଯାହା ନିଶ୍ଚିତ ଭାବରେ ଚନ୍ଦ୍ର ପାଇଁ ଏକ ଖରାପ ସ୍ଥିତି ବୋଲି ବିବେଚନା କରାଯାଏ। ମଙ୍ଗଳ ତୁଳା ରାଶିରେ ଅଛି। ଏହାର ଅର୍ଥ ହେଉଛି ଯେ ଗ୍ରହଣର ଠିକ୍ ଆଗରେ ଥିବା ରାଶି ଏବଂ ଠିକ୍ ପଛରେ ଥିବା ରାଶି ଅଶାନ୍ତ ଅବସ୍ଥାରେ ଥାଇପାରେ। ଏହା ବ୍ୟତୀତ 30 ବର୍ଷ ପରେ ସୂର୍ଯ୍ୟ ଏବଂ ଶନି କନ୍ୟା ରାଶିରେ ମୁହାଁମୁହିଁ ହେବେ, ଏକ ଷଡ଼ାଷ୍ଟକ ସୃଷ୍ଟି କରିବେ। ଏହା ବ୍ୟତୀତ ଶନି ଏବଂ ମଙ୍ଗଳଙ୍କ ଅଶୁଭ ସ୍ଥିତି ମଧ୍ୟ ଏକ ଷଡ଼ାଷ୍ଟକ ଯୋଗ ସୃଷ୍ଟି କରିବାକୁ ଯାଉଛି। ଜ୍ୟୋତିଷମାନଙ୍କ ମତରେ 122 ବର୍ଷ ପରେ ଏପରି ଏକ ସଂଯୋଗ ଘଟୁଛି। 2025 ପୂର୍ବରୁ 1903 ମସିହାରେ ଏପରି ଏକ ସଂଯୋଗ ଘଟିଥିଲା। 1903 ମସିହାରେ ରାଜା ଏଡୱାର୍ଡ ସପ୍ତମ ଏବଂ ରାଣୀ ଆଲେକ୍ଜାଣ୍ଡାରଙ୍କ ରାଜ୍ୟାଭିଷେକ ହୋଇଥିଲା। ଏହା ବ୍ୟତୀତ ବଙ୍ଗ ବିଭାଜନ ପାଇଁ ଯୋଜନା ପ୍ରସ୍ତୁତ ହୋଇଥିଲା ଏବଂ ମାଡ୍ରାସରେ ଭାରତୀୟ ଜାତୀୟ କଂଗ୍ରେସ ଡକାଯାଇଥିଲା। ଏହା ବ୍ୟତୀତ ଏହି ବର୍ଷ ଭାରତରେ ବ୍ରିଟିଶ ପ୍ରଭାବର ଏକତ୍ରୀକରଣ ହୋଇଥିଲା। ତେବେ ଚାଲନ୍ତୁ ଜାଣିବା ସୂର୍ଯ୍ୟପରାଗ କିପରି ହୁଏ। ବୈଜ୍ଞାନିକଙ୍କ ମତରେ ଯେତେବେଳେ ଚନ୍ଦ୍ର ପରିକ୍ରମା କରୁଥିବା ସମୟରେ ସୂର୍ଯ୍ୟ ଏବଂ ପୃଥିବୀ ମଧ୍ୟରେ ଆସେ, ସେତେବେଳେ ସୂର୍ଯ୍ୟପରାଗ ହୁଏ। ଯେତେବେଳେ ଚନ୍ଦ୍ର, ସୂର୍ଯ୍ୟ ଏବଂ ପୃଥିବୀ ସମାନ ହୋଇଯାଆନ୍ତି, ସୂର୍ଯ୍ୟର କିଛି କିମ୍ବା ସମସ୍ତ ଆଲୋକ ପୃଥିବୀରେ ପହଞ୍ଚିବାରୁ ବାଧା ପାଏ, ତାହାକୁ ସୂର୍ଯ୍ୟପରାଗ କୁହାଯାଏ। ତେବେ ଏହି ସୂର୍ଯ୍ୟପରାଗ ସମୟରେ କେଉଁ ପଦକ୍ଷେପ ନେବା ଉଚିତ ଆମେ ଆପଣଙ୍କୁ କହୁଛୁ, ଶୁଣନ୍ତୁ। ସୂର୍ଯ୍ୟପରାଗ ସମୟରେ ମନ୍ତ୍ର ଜପ କରନ୍ତୁ। ଏହି ସମୟରେ ଭଗବାନଙ୍କ ନାମ ଜପ କରିବା ସହିତ ଭଜନ ଗାନ କରନ୍ତୁ। ପାନୀୟ ଜଳରେ ତୁଳସୀ ପତ୍ର ପକାନ୍ତୁ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।